କ'ଣ ଆପଣ ଜାଣିଛନ୍ତି କି ଏହି ସମସ୍ତ ବ୍ରହ୍ମାଣ୍ଡ କେମିତି ଆରମ୍ଭ ହେଲା? କେଉଁଠୁ ଆସିଲା ଏହି ଆକାଶ, ପୃଥିବୀ, ଜୀବନ? ଆଜି ଆମେ ଆପଣଙ୍କୁ ନେଇଯିବୁ ଏକ ଅଦ୍ଭୁତ ଯାତ୍ରାରେ। ବିଷ୍ଣୁ ପୁରାଣର ପ୍ରଥମ ଅଧ୍ୟାୟ, ଯେଉଁଠି ଲୁଚିଛି ସୃଷ୍ଟିର ଗଭୀର ରହସ୍ୟ। ସମୟର ଆରମ୍ଭରେ କିଛି ନଥିଲା। ନଥିଲା ପୃଥିବୀ, ନଥିଲା ଆକାଶ, ନଥିଲା ସୂର୍ଯ୍ୟ କିମ୍ବା ଚନ୍ଦ୍ର। ସବୁଠାରେ ଥିଲା କେବଳ ଅନ୍ଧକାର, ଶାନ୍ତି ଏବଂ ଶୂନ୍ୟତା। ସେହି ଶୂନ୍ୟତାର ମଧ୍ୟରେ ବସିଥିଲେ ପରମେଶ୍ୱର ଶ୍ରୀ ବିଷ୍ଣୁ। ସେ ଥିଲେ ଅନନ୍ତ, ଅବିନାଶୀ ଓ ସମସ୍ତ ସୃଷ୍ଟିର ମୂଳ କାରଣ। ବିଷ୍ଣୁ ନିଜେ ଯୋଗ ଶକ୍ତିରେ ଏକ ମହାସଂକଳ୍ପ କଲେ, ମୁଁ ସୃଷ୍ଟି କରିବି ଏହି ବ୍ରହ୍ମାଣ୍ଡକୁ। ତାଙ୍କ ନାଭିରୁ ଏକ କମଳ ଫୁଟିଲା ଏବଂ ସେହି କମଳ ମଧ୍ୟରୁ ଜନ୍ମ ହେଲେ ବ୍ରହ୍ମା, ଯିଏକି ସୃଷ୍ଟିକର୍ତ୍ତା। ବ୍ରହ୍ମା ଚାରିଦିଗରେ ଦେଖିଲେ, ସବୁଆଡ଼େ ଅନ୍ଧକାର ଓ ଜଳ ଛଡ଼ା ଆଉ କିଛି ନଥିଲା। ସେ ବୁଝିପାରୁନଥିଲେ ମୁଁ କିଏ ଏବଂ ମୋର କାମ କ'ଣ। ତାହାପରେ ତାଙ୍କ ମନରେ ଗୋଟିଏ ଶବ୍ଦ ଶୁଣାଗଲା। ଏହା ଥିଲା ବିଷ୍ଣୁଙ୍କର ଦିବ୍ୟ ଆଦେଶ, ହେ ବ୍ରହ୍ମା, ତୁମେ ସୃଷ୍ଟି କର। ତାପରେ ବ୍ରହ୍ମା ଧ୍ୟାନ କଲେ, ତପସ୍ୟା କଲେ ଏବଂ ତାଙ୍କ ମନରୁ ଉତ୍ପନ୍ନ ହେଲା ମନୁଷ୍ୟ, ଦେବତା, ପଶୁପକ୍ଷୀ, ପାହାଡ଼, ନଦୀ, ସମୁଦ୍ର, ଏମିତି ବହୁତ କିଛି। ପ୍ରଥମେ ସୃଷ୍ଟି ହେଲା ପଞ୍ଚତତ୍ତ୍ୱ, ଯାହାକି ମାଟି, ଜଳ, ଅଗ୍ନି, ବାୟୁ ଓ ଆକାଶ। ଏହି ପଞ୍ଚତତ୍ତ୍ୱ ମିଶିକରି ତିଆରି କଲେ ଏହି ସମସ୍ତ ଜଗତ। ବିଷ୍ଣୁ ପୁରାଣ ଆମକୁ କହେ, ଏହି ସୃଷ୍ଟି କେବଳ ଏକ ଦୃଶ୍ୟ ନୁହେଁ, ଏହା ହେଉଛି ଏକ ଚକ୍ର, ସୃଷ୍ଟି, ସ୍ଥିତି ଓ ପ୍ରଳୟ। ବିଷ୍ଣୁ ସୃଷ୍ଟିକୁ ପାଳନ କରନ୍ତି, ବ୍ରହ୍ମା ସୃଷ୍ଟି କରନ୍ତି ଏବଂ ଶିବ ସଂହାର କରନ୍ତି। ଏହି ତିନି ଶକ୍ତି ମିଶିକରି ଚାଲୁଛି ଏହି ବ୍ରହ୍ମାଣ୍ଡ। ତେଣୁ ମିତ୍ରମାନେ, ଇଏ ଥିଲା ବିଷ୍ଣୁ ପୁରାଣର ସୃଷ୍ଟି ସର୍ଜନାର କାହାଣୀ। ଏହା ଆମକୁ ଶିଖାଏ, ଆମେ ସମସ୍ତେ ଏହି ବ୍ରହ୍ମାଣ୍ଡର ଏକ ଅଂଶ ଏବଂ ଆମ ଭିତରେ ମଧ୍ୟ ଅଛି ଦିବ୍ୟ ଶକ୍ତି। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଦିବ୍ୟ ଜ୍ଞାନକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।